ଆଜି ମୋ ବାପାଙ୍କ ବିଷୟରେ ପଦେ କହିବି। ମୋ ବାପା ମୋତେ ଛୋଟବେଳେ ସବୁବେଳେ କୁହନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆର ଅର୍ଥ ହେଉଛି ରୁଚୁ ନ ରୁଚୁ ଆମେ ପିତା ଜିନିଷଟା ଖାଇବାଟା ଭଲ, କାହିଁକି ନା ଆମ ଦେହ ପାଇଁ ଭଲ। ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ବହି ପଢ଼ିଲେ ଆମେ କିଛି ଭଲ ଭଲ ଶିକ୍ଷା ପାଇବା ତା ଭିତରୁ। ଯେମିତିକି ଆମେ ସବୁବେଳେ ଛୋଟବେଳେ ଆମକୁ ଯିଏ ପାଟି କରନ୍ତି, ସବୁ କଥାରେ ପାଟି କରନ୍ତି, ଆମେ ଭାବୁ ସିଏ ଖରାପ ବୋଲି। ଆଉ ଯିଏ ଆମକୁ ମିଠା ମିଠା କଥା କୁହନ୍ତି, ଆମେ ଭାବୁ ସିଏ ଆମ ପାଇଁ ବହୁତ ଭଲ। ପ୍ରକୃତରେ ସେଇଟା ନୁହେଁ। ଯେଉଁମାନେ ଆମକୁ ଆକଟ କରନ୍ତି, ଏଇଟା କରନା ସେଇଟା କରନା, ପ୍ରକୃତରେ ସିଏ ଆମକୁ ବହୁତ ଭଲ ପାଉଥାନ୍ତି। ଆଉ ଯେଉଁମାନେ ଆମକୁ ସବୁବେଳେ ହସି ହସି ମିଠା ମିଠା କଥା କୁହନ୍ତି, ପ୍ରକୃତରେ ସିଏ ଆମକୁ ଭଲ ପାଉନଥାନ୍ତି। କିନ୍ତୁ ଆମେ ଭୁଲ ବୁଝୁ କ'ଣ, ଯେ ସିଏ ଆମକୁ ପାଟି କରୁଛନ୍ତି, ସିଏ ଆମ ପାଇଁ ଭଲ ନୁହେଁ, ସିଏ ଆମକୁ ଭଲ ପାଉନାହାନ୍ତି। ଆଉ ସିଏ ଆମକୁ ମିଠା ମିଠା କଥା କହୁଛନ୍ତି, ସିଏ ତେଣୁ ଆମକୁ ବହୁତ ଭଲ ପାଉଛନ୍ତି। ତା ମାନେ କ'ଣ? ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପିତାଟା ଖରାପ ହେଲେ ବି ଆମ ଦେହ ପାଇଁ ଭଲ। ଗୀତା ବୁଝୁ ନ ବୁଝୁ ପଢ଼ିବା ଗୀତା, ମାନେ ଆମ ପଢ଼ିଲେ ଗୀତାଟା ଆମେ କିଛି ଭଲ ଶିକ୍ଷା ପାଇବା।